ଆରେ କ'ଣ କିରେ ସବୁ ପ୍ୟାକିଂ ଫ୍ୟାକିଂ କଲଣୁ? ତମକୁ ଆଜି ଦ୍ୱିପହରେ କହିଥିଲି ମୁଁ ଘରକୁ ଯିବି। ଘରକୁ ଯିବୁ ହେରି? ଆଉ ଦ୍ୱିପହରେ ମୁଁ ତମକୁ କହିନଥିଲି? ଆରେ ହଁ ଯେ, ତୁ ହଠାତ୍ କ'ଣ ଏମିତି ପ୍ୟାକିଂ କଲେଣୁ? ଆଜି କ'ଣ ଜାଣିଛୁ ଟି ଯାତ୍ରା ଆମ ଗାଁରେ ଷ୍ଟାର୍ଟ ହବ? ଆରେ ମୁଁ ତମକୁ ଦ୍ୱିପହରେ କହିଲା ନା ମୁଁ ଯିବି ସୋମବାର। କହିଛୁ ବୋଉ କହିଛୁ ରାଧିକାକୁ କହିଛୁ? କ'ଣ ପୁରେଇ ଦେ କହି ଯାଇ ବୋଉ କହେ। ଏ ବୋଉ, ସେ କ'ଣ ପ୍ୟାକିଂ କଲେଣି? କ'ଣ କହୁଛୁ ଯିବ ବୋଲି ରାଧିକାକୁ ପଚାରେ। ହ୍ୟାଲୋ ରାଧିକା, ତୁ ଜାଣିଛୁ ସେ କ'ଣ ପ୍ୟାକିଂ କଲେଣି ସବୁ? ତୋ ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକିଂ କଲେଣି? ପଚାରୁନୁ କ'ଣ କହିବୁନି ମୁଁ ଯିବି କ'ଣ ଘରକୁ? ପଚାରେ ତାକୁ ଯାଇ କ'ଣ କହୁଛି ସେ। ତୁ କ'ଣ କରୁଛୁ ଯେ? ତୁ ଯେ ଚାହା ରଖ, ତାକୁ ପଚାରୁନୁ କ'ଣ ହେଇଛି ପ୍ୟାକିଂ କଲେଣି ସେ। ବୋଉ, ତତେ ତତେ କହିଛି ବୋଉ ଯିବ ବୋଲି? କିଛି କହିନି ଆରେ ତୁ ତ କାହାକୁ କିଛି କହିନୁ, କ'ଣ ବାହାରୁଛୁ କ'ଣ? କ'ଣ ପୁରେଇ ତୁ ସବୁ ପ୍ୟାକିଂ ପ୍ୟାକିଂ କରିସାରିଲେଣୁ? ଆରେ ଆରେ କ'ଣ ଯେ, ମୁଁ କିଛି ବୁଝିପାରୁନି। ଝିଅର କ'ଣ ପ୍ୟାକ୍ କରୁଛୁ? ତୁ ବେକାରିଆ ବି କାମ ଗୁରା କରନି ରାଧିକା। କୋଉଟା ହେଲା ସେତେ ପଚାରିଲୁ କ'ଣ ପାଇଁ ସେ ଯାଉଛି? କ'ଣ କ'ଣ କହୁଛି? ମୁଁ ମତେ ଦି ପରେ କହିଛି ବୋଲି ମୁଁ ନିଦ ବେଳରେ ମତେ କହିଦେଇଛୁ ନା କ'ଣ? ଆରେ ତୁ ଖାଲି ଗୋଟେ କଥା ତୁ କହିବୁ କି ଆଗ, କ'ଣ ପାଇଁ ପ୍ୟାକିଂ କରୁଛୁ, କ'ଣ ହେଇଛି, ତୋ କାହିଁକି ଯିବୁ? ତୁ ମୁହଁଟା ବୁଲଉନି ଏପଟକୁ। ହଁ ଯେ କ'ଣ, ତତେ କାମ ଅଧିକ ହଉଛି ବୋଲି ପଳେଇବୁ ନା କ'ଣ? ମାନେ କ'ଣ ହେଇଛି କ'ଣ? ମୁଁ ତ କାମ କରୁଛି, ତୋ ଅଣ୍ଟା ବିନ୍ଧା ତ ମେଡିସିନ ଖାଇ ତୁ ଶୋଉଛୁ। କ'ଣ କ'ଣ ଦୁଇ ତିନି ଦିନ ଆସିବୁ କ'ଣ ଏଇ ଟାଇମରେ? ଏଇନା କ'ଣ ଇଚ୍ଛା ହେଲା କ'ଣ ମନ ଇଚ୍ଛା ତୋର ଇଚ୍ଛା ହବ? ଏଇନା ନାନୀ ଆସିବ, ସେପଟେ ପିଇସ ନାନୀ ଆସିବ, ଘରେ କୁଣିଆ, ଗାଁରେ କୁଣିଆ ଭର୍ତ୍ତି। ବୋଉକୁ ପଚାରେ। ଏ ବୋଉ, ତାକୁ ପଚାରିଲୁ ସେ କ'ଣ ପାଇଁ ଯାଉଛି? ଏଇଠି ଗା ବୋଉ ଡାକୁଛି। ସେ କ'ଣ କହୁଛି ଯିବ ପଚାରିଲୁ ତାକୁ? ଗାଁ ସାରା ଲୋକ ଆରେ କ'ଣ ତୁ କହୁନୁ କାହିଁକି ତୋର କ'ଣ ହେଇଛି କ'ଣ? ତତେ କିଏ କ'ଣ କହିଲା ଅଣ୍ଟା ବିନ୍ଧା ହଉଛି? ତୁ ରେସ୍ ନଉନୁ କହୁଛି ମୁଁ ଝଡି ଯାଉଛି। ମଟନ ଆଣିକି ଦେଇଦେବୁ ନା? ମଟନ ଆଣିକି ଦେଇଥିଲି ଏବେ। ମଟନ ଟିକେ ଆଣିକି ଦେଇଦେବ ଲାଗିଯିବ। ଏ ତୋର କ'ଣ ହଉଛି, ତୁ ଟିକେ କହୁନୁ କାହିଁକି ଏମିତି ହଉଛି କାହିଁକି? କଣ ତୋର ଅସୁବିଧା? ତୁ ଗୋଟେ କାମ କର, ମାମାକୁ ଫୋନ ଲଗେଇଲୁ କ'ଣ ହେଇଛି ଆକୁ କଥା ହେଇଥିଲା ତାପରେ ଫୋନ ଲଗେଇଲୁ। ମାମା ଜାଣିନାହାନ୍ତି ମାମାକୁ ବାବୁ କ'ଣ ଯାଉଛୁ? ଆଇଲୁ ଏଠିକି କଥା ହେବା, ଆଇଲୁ ଆଇଲୁ ମତେ ଆଉ ମାମାକୁ ଲଗା ଆଗ ତାଙ୍କର। ତୁ ଗୋଟେ ହଠାତ୍ କିନା ଟେନସନ୍ ଦେଇଦେଉଛୁ। ହ୍ୟାଲୋ ହ୍ୟାଲୋ
ଆରେ ତାକୁ ବୁଝାଅ, ସେ କାଇଁ ଏମିତି ହଉଛି ମାମା, ବୁଝାଅ ତାକୁ କାଇଁ ଏମିତି ହଉଛି। ହଁ ବା ହଠାତ୍ କିନା ଲଗେଜ୍ ପ୍ୟାକ୍ କରିଦେବି। ମୁଁ ବା ଯାଇଥିଲି ବାହାରକୁ, ମୁଁ ଆସିକି ଦେଖିଲା ବେଳକୁ ଏଠି କ'ଣ ସବୁ ଝିଅର ପୁରେଇ ଦେଇଛି, ଇଏ ସବୁ ଝିଅର ପୁରେଇ ଦେଇଛି, ତା ଡ୍ରେସ୍ ପୁରେଇ ଦେଇଛି, ଶାଢ଼ୀ ପୁରେଇ ଦେଇଛି। ଏ କାଣ ସବୁ ଫୋପାଡ଼ି ଦେବୁ, ଏଇ କ'ଣ ହେଇଛି ତୋର କହୁନୁ। ଏଇ ମାମା ବୋଧେ ଫୋନ କରୁଛି, କ'ଣ ହେଇଛି କହ। ମୁଁ ତ ସ୍କୁଲ ବୋଲି କାନାକୁ ନେଇକି, ଆଉ ତମର କ'ଣ ହେଲା, କ'ଣ ଦିବର କ'ଣ ପ୍ରପାର୍ଟି ନମ୍ବର ଚିକିଲ ନା କ'ଣ କ'ଣ ହେଇଛି। ଆରେ ଆମେ ବା ଏଇନା ଅଧଘଣ୍ଟା ହେଲା ବସିଥିଲୁ, ଗୋଟେ ଝିଅ ଆସିଥିଲା, ତାହେଲେ କ'ଣ ହେଲା କ'ଣ। ମୁଁ ତ କହିଲି ଚା କରିଦେ, ମୁଁ ଚା ପିଇବି, ତୋର ହେଲା କ'ଣ ଯେ, ବାହାରିଲା କ'ଣ ସେ, ତୁ ଜାଣିଛୁ। ମୁଁ କାଇଁ ଜାଣି, ମୁଁ ଆସିଲା ବେଳେ ପ୍ୟାକିଂ କରୁଛି ବା, କ'ଣ ହେଲା ତ କହୁନୁ। କ'ଣ କିଛି ନାହିଁ, ଆଉ କ'ଣ ଆଉ ମେଡିସିନ କାଲି ଯାଇଥିଲି ନେଇକି ଆସିଥିଲି ସବୁ। ବୋଉ ଚାଲି ପାରୁନି, ସିଏ ଅବିକବି ହଉଛି, ତୁ ଏଇ ଟାଇମ୍ ରେ ପଳେଇବୁ କ'ଣ, ଏ ଘରେ ଘରର ଝିଅ ଏମିତି କାମ କରନ୍ତି। ତୁ କ'ଣ କହିଛୁ କି? ମୁଁ କାଇଁ କ'ଣ କହିବି, ମୁଁ ବି କିଛି କହିନି। ତମେ କ'ଣ ହେଇଥିବ, ମୁଁ ଗଲା ପରେ ତୋତେ କ'ଣ କହିଛି, କହ। ମୁଁ କିଛି ନା, ମୁଁ ଜାଣିଛୁ। ହଁ ହଁ, ଏଇଥର କ'ଣ ହେଇଛି, ମ୍ୟାନେଜ୍ କରିଦେବା ଘରେ ଭିତରେ, କ'ଣ କରିବା। ତୋତେ ପଚାରିବା, କହୁନୁ କ'ଣ ହେଇଛି, କନଫ୍ୟୁଜ୍ ହେଇକି ଅଛି ଏପର୍ଯ୍ୟନ୍ତ, ଏପ୍ରିଲ ଫୁଲ୍ ବନା ହଉଛି ତାକୁ। ଏ ମାମାକୁ ଫୋନ୍ କରେ, ଏପ୍ରିଲ ମାସରେ ସମସ୍ତେ ସମସ୍ତଙ୍କୁ ଗୋଟେ ଫୁଲ୍ ବନାନ୍ତି, ମାନେ ଗୋଟେ ମିଛରେ କହିକି ଆରେ
ପିଲାଟା ଭଲ ଏପ୍ରିଲ ଫୁଲ ବନେଇଦେଲା। ହଉ ହଉ ରଖ ତ ଚାଲନ୍ତୁ। ଆକ୍ଚୁଆଲି ଏପ୍ରିଲ ଫୁଲ ଆପଣ ବନିଲେ କି ନାହିଁ ନିଶ୍ଚିନ୍ତ ଜଣେଇବେ, କାହିଁକି ନା ମାମା ତ ପୁରା ଏପ୍ରିଲ ଫୁଲ ବନିଗଲା ତ ମୁଁ ଦେଖନ୍ତି। ଆକ୍ଚୁଆଲି ଏଇଟା ଆମର ଚିଙ୍ଗୁଡ଼ିର ମୋର ଗୋଟେ ପ୍ଲାନିଂ ଥିଲା କି କ'ଣ କେମିତି କରିବ, ଗୋଟେ ମଜା ଦେବା ଭିଡିଓ କରିବା, ଗୋଟେ କମେଡ଼ି ଭିଡିଓ ଯେମିତି ସମସ୍ତଙ୍କୁ ସରପ୍ରାଇଜ ଲାଗିବ। ମାମା ପୁରା ସରପ୍ରାଇଜ ହେଇଛନ୍ତି, ମାନେ ଚିଙ୍ଗୁଡ଼ି ମାମା, ତାକୁ ଆକ୍ଚୁଆଲି କିଛି ଜଣାଇନି, ଡାଇରେକ୍ଟ ଫୋନ କରାଗଲା, ସିଏ ପୁରା ସକ୍ କ'ଣ ମୋ ଝିଅ ଆସିବ ମୁଁ ଜାଣିନି, ସିଏ ପୁଣି ବୋଉ ଫୋନ କରିଛି ପୁଣି। ତ କେମିତି ଲାଗିଲା ଏ ଏପ୍ରିଲ ଫୁଲଟା? ତ ଆମେ ସେମିତି କିଛି ମାନେ ଭାବିନଥିଲୁ ହଠାତ୍ କିନା ଏମିତି ଗୋଟେ କଲୁ, ତ ଆଶା କରୁଛୁ ଭଲ ଲାଗିଥିବ ଆପଣଙ୍କୁ ନା କ'ଣ। ଯଦି ଖୁସି ହେଲେ ଟିକେ ନାକୁ ଭଲ ଲାଗିଲା ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଭିଡ଼ିଓଟାକୁ, ଆଉ କେମିତି ଲାଗିଲା କହିବେ। ମାମା ପୁରା ଏପ୍ରିଲ ଫୁଲ ଚାଲନ୍ତୁ, କେମିତି ଲାଗିଲା ଏପ୍ରିଲ ଫୁଲ ନିଶ୍ଚିନ୍ତ ଜଣେଇବେ। ତ ଆଜିର ଭିଡିଓ ଆମେ ତ ବହୁତ ଏନ୍ଜୟ କଲୁ, ମୁଁ କହିଲି ହସୁଥାଏ ବ୍ୟାକଗ୍ରାଉଣ୍ଡରେ, ମୁଁ ଫେସବୁକ୍ ଆସୁନଥାଏ ସେଥିପାଇଁ ପୁରା ହସିକି ଗଢିଲୁ। ତ ଚାଲନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ ଏପ୍ରିଲ ମାସରେ ଏପ୍ରିଲ ଫୁଲ। ଭିଡିଓ ଭଲ ଲାଗିଲା ଯେମିତି ହେଲେ ଲାଇକ୍ କରିବେ, ଲାଇକ୍ ମାନେ ହଜାର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଭଲ ଲାଗିବ ମାନେ ଆପଣମାନଙ୍କୁ ଯଦି ଭଲ ଲାଗିବ ଏମିତି ଆଗକୁ ଆହୁରି ଆହୁରି ବହୁତ ଭଲ ଭଲ ଭିଡିଓ ବନେଇବୁ। ଏଇଟା ଗୋଟେ ସର୍ଟ ଟାଇମ୍ର ଗୋଟେ ପ୍ଲାନିଂ ଥିଲା, ଗୋଟେ ହଠାତ୍ କିନା ଭାଉଜ ସକ୍ ବହୁତ ପୁରା ନ୍ୟାଚୁରାଲ ସକ୍, ଆଉ ସବୁଠାରୁ ବେଶୀ ଟେନସନରେ ମାମା ମାନେ ଚିଙ୍ଗୁଡ଼ି ବୋଉ, ତାଙ୍କୁ ଚାଲନ୍ତୁ ଫୋନ କରିବା, ବହୁତ ଟେନସନରେ ଥିବେ। ଚାଲନ୍ତୁ ବାଏ।